आम भाव जाए रोसे कर कड़े बसला में शाग भजा तियारी जाती कड़े ताती गला शाग ये थी मजा हम ही परिया रात भी कटा सारे डाली हम आई आउटे आई आम धनर आई बाहर आइले रोषे कर आज संक्रांति तो चकुली लंका गुंड तापर जाई रोषेर भात बसुची शाग भजा हम डालमा हम खटा हम सीझा बसो ये चकली आना था ये हम बेटा ताती गले अंडा पकड़े जाए उठ छिंच तर तेला पहला ऐसे चकली बनाओ यह चकली तेला बस चकुली ना खाइना ठाकुर भक्ति डाक ना ये चकली आरंभ होला मोटा गिरी पहले फास्ट हो चकुली हवा भी लंका भजा हम लंका गुंड जीरा गुंड वैसा हम ये चकली होती कराई भाज पणा ही से पणा है गोटे कर वीडियो अच्छा चकली देखा हम प्रथम चकुलटा जो तावे टिके दीटा कर ना एपटे लंका बजे एपटे पिठा बजे फैन लगे ऊपर फैन कहली लंका आसला मनीष का मर जाती पिठाटा टे पोड़ा लिया पोड़ा लिया पिठाटा भल लगे भल पिठा सहित आइटम कौन हम बजार पड़े आसी आम क्षीर छना एगुड़ा लगे
मटर तरकारी किए खाइब ବା ଖାଇ ବଜାରରୁ ନେଇ ଆସିଛନ୍ତି ତାଙ୍କର तमे क्षीर छेना खाइब ଚିନି ଲଗେଇ ଖାଇଲେ ତ ବଢ଼ିଆ ଲାଗେ ଚିନି ଲଗେଇ ଖାଇଦେବ ଟେଷ୍ଟି। ଏଇଆ ଲଙ୍କା ମଜା ହେଉଛି ଗୁଣ୍ଡ ହବ ତାରେ ପିଠା ଆଉ ଗୋଟେ ହେଲା। हे देखो केते गोल होଉଛି बड़ भी होଉଛି तांको रुटी भलिया होଉଛି पिठा तांको रुटी बड़ पिठा ए गोटे बना ହେଇକିନା थुआ हैला आ गोटे घरा आइछि बना होଉଛି आ गोटे पिठा थाए मोटा मोटा करदेवे तापर सेठू ता घोरे देबे हाँ हाँ चितो हाँ बड़े टेस्ट लगे ताकू खाली जो हाँ हाँ नड़िया अरुआ चाउल सेपटे बही पानी आनी भात आनी आठे लंका गुंड हम जीरा गुंड हम अच्छा कड़ा बयस पिठा आउ टिके पर कड़ा हम मत सब चिते पिठा हाँ पूरा पूरा दे बड़े टेस्ट लगे कौड़ी गोटा हवा मन मन हाँ चितो मेसार चितो पिठा ए माने मोटा मोटा हम ता गोरे दे पानी साइड रे दे देबे हाँ हाँ आई पिठा आई गला पूरा गोल देखो आसेनी हेल्ले सी के बढ़िया बनई पिठाटा के सुंदर है शिखु शिखु सब शिखिज धीरे धीरे थाली एत जो ताती थालीटा एत जो चिया लगे चिया लगे हाथ में दीटा पिठा हो गला देख के सुंदर है सुंदर है पुणी तेल पड़ो सेपटे लंका भजा होपटे हूँ पिठा आ गोटे पिठा है एटा बहुत सुंदर है गोल है रुटी ठार भी बड़ चकुली पिठा बहुत कम समय आपण मैंने एमती चकली करना खाते चकली बही आ किसी समय पर कढ़ा थाली चकली उठा दीटा चकली गरम होना दीटा अनाई थुआई आ गए बही पुचुन ना हईराण करदे था सकाल गाधी मंदिर जी सकाल गाधी पूरा रेडी हो
मंदिर जावा टाइम है ड्रेस पिंधिबिनी गरम लागुଛି ड्रेस तो पिंधिबिनी आ पिंधिरा पुणी केंदी बहुत कष्ट रे ढोबा ड्रेस पिंधि देछि ढोबा हां ड्रेस टा तो पिंधि पिंधि बढ़िया सुंदर ଭଲ ड्रेस ଟା ତାକୁ ପିନ୍ଧିଲେ ଢୋବା ड्रेस ଟା ପିନ୍ଧି କପଡ଼ାଟା କପଡ଼ା ପକେଇ ଦେଇ ଛାତ ଖରା ଆଉ ଗୋଟେ ପିଠା ବି ବନା ହେଇସାରିଲାଣି ଆଉ ଭିତରେ 3ଟା ପିଠା ବନା ହେଇସାରିଲାଣି ଆଉ ଗୋଟେ ପିଠା ବସିବ এই লঙ্কা ହେଇଗଲା ଲଙ୍କା କଢ଼ା ହେଲା ଏବେ ଜିରା ଭଜା ହବ ଜିରା ଭଜା ହେଇସାରିଲା ପରେ ଶାଗ ବସିବ ଜିରା এই ପକା ହେଲାଣି ଭଜା ହେବା ପାଇଁ ଏପଟେ ଟହା ତାତିଗଲା এই লঙ্কা ହେଇଥିବା ହେଲାଣି ଜିରା ହେଇ ବସିଲାଣି ଏଇପଟେ ଚକୁଳି ଆରମ୍ଭ ହେଲାଣି এইটা ବି ଗୋଲ ହେଇଛି এই ସମସ୍ତେ ଚକୁଳି ମିଶିନା ଖାଉଥିବା କୋଉଟା କରିବା ଚକୁଳି ଆଉ ଗୋଟେ ଚକୁଳି ବସିଲା ଅଧା ଘଣ୍ଟା ଭିତରେ ମୁଁ ସବୁ ରୋଷେଇ 5ଟା ରୋଷେଇ ଭାତ ସବୁ କରିଦେବି କିନ୍ତୁ ମାନେ ଏଇ ଡିଷ୍ଟର୍ବ କଲେ ମାନେ ଧନ ଦିଲେ ବହୁତ ଡିଷ୍ଟର୍ବ ହେଇଥାନ୍ତା ଆଉ ରୁବିନା ଦେଇ ହେରିକା କେତେବେଳେ ଆସିବେ ଆସିବେନି ଧନ ଖା ଏଠି ତାଙ୍କର ଫ୍ୟାନ୍ ଲାଗିଛି ଘର ସାରା ଝାଳ ବହୁଛି ଘରକୁ ବି ଗରମ ଲାଗୁଛି ତାଙ୍କର ଫ୍ୟାନ୍ ଲାଗିଛି ଉପରେ ହେଇ ଝଲକା ବି ମେଲା ହେଲାଣି ଏଠି ପିଠା ବଇଛି ଉଡ଼ିଯିବ ବି ଗ୍ୟାସ୍ ପବନ ହଉନି ଜିରା ବି ହେଇଗଲାଣି କଢ଼ା ବଇଛା ପିଠା ପୋଡ଼ିଗଲା ବା এই ପିଠାଟା ହେଇଗଲାଣି ପିଠା ବୋଧେ କିଛି ହେଇନି ପିଠା ପଛପଟ କିଛି ଜଣାପଡ଼ୁନି ପିଠା ପଛପଟ କିଛି ଜଣାପଡ଼ୁନି ହେଇ ଆଉ ଗୋଟେ ପିଠା ହେଲା ପୁରା ଧଳା ଫରଫର ହେଇଛି ବହୁତ ଇଏ ରହିଲାଣି ତାତ ରହିଲାଣି ତ ସେଥିପାଇଁ ଯେଉଁଟା ବହୁତ ତାତ ରହିଯାଉଛି ପୋଡ଼ି ଯାଉଛି ଆଉ ଗୋଟେ ବନା ହେବ 4ଟା ମିନିମମ୍ ବନା ସରିଲାଣି ଏଇ ଆଣ କାହିଁ ଏତେ କମ୍ ହେଇଛି ବିରି ନଥିଲା ତ ନହେଲେ ଚକୁଳିକୁ ଆମର କୁଣ୍ଡି କୁଣ୍ଡି ହେଇକି 2-4 ଦିନ ଖାଉ ଜିରା ଲଙ୍କା ଜିରା ଭଜା ହେଇସାରିଲେ ତାପରେ ଶାଗ ଭଜା ବସିବ ଖଟା ବସେଇଦେବା ଏଇ ଆମ୍ବ ବି କଟା ହେଇସାରିଲେ ହିଁ ଖଟା ହେବ ତାର ଏଇଠି ଆମ ପୁଅ ସିଝା ତାପରେ କଦଳୀ ତାପରେ ଏଇଠି ତ ଡାଲି ପରିବା କଟା ହେଇଛି ସବୁ ତାର ପାଣି ଫାଣି ପଡ଼ିଛି
ଛୋଟିଆ ଧନର ହେଲା ଧନ ତ ଚକୋଲେଟ୍ ଖାଇବ ଖାଉତା ଗୋଟେ ଛୋଟିଆଟା ଏତିକି ବଳିବା ଆଉ କରିବ ନା ମୋଟା କିରି ସେଇ ପିଠା ହେଇସାରିଲାଣି ଏଇଟା ବି ଧଳା ପଡ଼ିଯାଇଛି ଲାଗିଯାଉଛି କ'ଣ ପିଠା ସାଙ୍ଗରେ ଲାଗିଗଲା ଲାଗିଯାଉ ଟିକେ ତେଲ ପକାଇଦେବା ପ୍ରଥମେ ତେଲ ପକାଇଦେବା ତାପରେ ଆଣ ନେବା ଦେଖ କେତେ ସୁନ୍ଦର ଚକୁଳି ଭାଉଜ ଘଣ୍ଟା ହେଇନି ନାଇଁ ମତେ କାଁ ଲାଗୁନି ହଁ ଘଣ୍ଟା ହେଇଗଲେ କେମିତି ଜାଣିବି ହଁ ଧନ ଆସିନି ଧନ ଏବେ ଗୋଟେ ଆସିବ ଆମ ରକି କୁଆଡ଼େ ଗଲେ ସେଇଟାକୁ ଆମ ରକି ଶୋଇଛନ୍ତି ଏଠି ରକିର ବବିନା ଦେଇଗଲେ ରକି ବବିନା ଦେଇ ଟା ଦେଖ ଆମ ରକି ଶୋଇଛନ୍ତି ଆମ ଧନ ରକି ଇଏ ହେଉଛି ଆମ ରକି ରକିକି ବି ଦେଖେଇ ଆଣିଛି ରକିକି ବି ଦେଖେଇ ଆଣିଛି ନାଇଁ ଧନ ଆସିନି ହଁ ରକି ଦେଖିଛ ରକି ଆଉ ରକି ତମ ଇଏ ନୁହଁ ପୁଅ ନୁହଁ ହଁ ରକି ସହିତ ତ ଟୋଟାଲ ଭିଡ଼ିଓ କରୁନ ଦେଖେଇବ ଟିକେ ତ ରକି ତମେ ଖୁଆଇ ଦଉଛ ଗୋଟେ ହଁ ବୁଲାଇ କରିଛନ୍ତି ରକି ଚକୁଳି ଖାଏ ରକି ଚକୁଳି ଖାଏ ତାର ଯଦି ଚାହା ଖାଏ ପିଏ ବବିନା ତ ହଁ ବବିନା ଦେଇ ଆମର କାଲି ଆସିବ ଏ ଧନ ଆଇଲେ ଗିରେ ଧନ ଆଇଲେ ଇରେ ଧନି ଆଇଲେ ଏ ଆମ ଧନ ଆସିଗଲେ ମଜା ଦେଇଥିଲେ ପୁଅ ଆସିଗଲେ ମଜା ଦେଇଥିଲେ ଭାଉଜ ଗଲେ ଚକୁଳି ହଉଛି କନା କରୁବି ଦେଇଛି କରୁବି ଦେଇଛି ଆମ ଧନ ଫୁଟି ପିଉଛି ଧନ ଆସିଲେ ଧନ ପୁରା କମେଇଦେବି ଆମର ଧନ ଫୁଟି ପିଉଛି ଭାଉଜରେ କ'ଣ ଆଣୁଛନ୍ତି ଯାଇ ଇଏ ପଡ଼ିଗଲାଣି ଫୁଟି ଫୁଟିଗଲାଣି ପଡ଼ିଆ ଧୁଆ ହେଉଛି ଧନର ଆସିଗଲାଣି ନା ତା ଖାଇବା ଟାଇମ୍ ହେଇଗଲାଣି ସିଝା ଖରାରେ ଯାଇଛି ମୁଁ ତ ତା ଉଠୁ ନେଇ ଲଙ୍କା ଧୂଆଁ ହେଉଛି ଭାଉଜକୁ ତା ଉଠୁ ନେଇ ଲଙ୍କା ଧୂଆଁ ହେଉଛି ଆସିଗଲେ ଏଥର ଘାଣ୍ଟିବା ପାଇଁ ହଁ ଏମିତି ଘାଣ୍ଟିବେ
ପିଠା ଗୋଟେ ହେଇଗଲା ଆମ ଧନ ପାଇଁ ଛୋଟ ପିଠା ଆମ ଧନ ବିଜୁ ଆତି ଗଲା ଏ ଆଉ ଗୋଟେ ପିଠା ହେଇଗଲା ଏଇଟା ହବ ଆଜ୍ଞା ଦଉନା ଦେଖନ୍ତୁ ମୋ ପୁଅ ପାଇଁ ମୁଁ କେମିତିକା ପିଠା ବନାଉଛି ଆପଣମାନେ ସେମିତି ଛୁଆଙ୍କୁ ଟିକେ ଟିକେ କରି ବନେଇ ଦିଅନ୍ତୁ ତାଙ୍କ ଇଚ୍ଛା ହେବ ଖାଇବା ପାଇଁ। ନାଇଁ ମୋ ପୁଅ ଏବେ ଚକୁଳି ଖାଇବେ ଫୁଟି ପିଇବେନି ଫୁଟି ଖାଲି ଫୁଟି ପିଇଲେ ଥଣ୍ଡା ହେବ ସକାଳୁ ଗାଧେଇଛ ଗୋଟାଏ ପିଇଛ ହେଲା ଆଉ ପିଇବେନି। ଦେଖ ଦେଖ କେତେ ବିକଳିଆ ହେଇକି ଫୁଟି ପିଇ ଯାଉଛି ମନ୍ଦିର ଯାଇଥିଲା ଖରାରେ ପୁରା ନାଲି ପଡ଼ିକି ଆସିଛି ହେଲା ଆସିକିରି ବିକଳିଆ ହେଇ ଫୁଟି ପିଇ ଯାଉଛି। ଧନ ହଜି ଦିଅ ସ୍ମାଇଲ୍ ଧନ ସ୍ମାଇଲ୍ ବାବା ଦାନ୍ତ ଦିଟା ଆଗକୁ ବାହାର ନଥାନ୍ତା ଯଦି ଆଉ କେତେ ଧନ ପାଇଁ ହେଉଛି ବା ଚକୁଳି ଦେଖ କେତେ ସୁନ୍ଦର ଭାବରେ ଗୋଟେ କୁନି ଚକୁଳିଟା କରୁଛେ ଧନ ଖାଇବ ଚିତଉ ପିଠା ଭଳିଆ ହେଲା ଆଉ ନାହିଁ ଆଣ ଧୋଇକି ଏତିକି କରିଦେଇଛି। ମୋ ପୁଅର ଗୋଟେ କୁନି ପିଠା ହବ କୁନି ପିଠା ହେଲେ ତାକୁ ଧନ ଖାଇବ ଆଉ କୁନି ପିଠା ରେଡ଼ି ଏଥରକ ଧନ ଖାଇବେ ଆଣଟା ବତୁରେଇ ଦେଲେ ଶୀଘ୍ର ଧୋଇ ହେଇଯିବ ନହେଲେ ଅଠା ହେଇଯିବ। ମୋ ପୁଅର ସିଝା ବସୁଛି ଦେଖନ୍ତୁ ପ୍ରେସର ତାତି ଗଲାଣି ତେଲ ପକେଇବା ତାପରେ ଟିକେ ଟେଷ୍ଟି ପାଇଁ ଜିରା ଫୁଟେଇ ଦେଲେ ବାସ୍ନା ହେବ ଛୁଆଟା ଖାଇବେ। ବାବା ବାବା କ'ଣ ହେଉଛି ବାବା ବାବା ଯାଇଛନ୍ତି ବଜାରକୁ କହିକି ଗଲେନି ବଜାରକୁ ଯାଉଛି ବୋଲି ଜିରାଟା ପକେଇଦେବା ଜିରାଟା ପକେଇ ସାରିଲା ପରେ ନା ଠିଆ ହେଲୁ ଏଇଠି ଦେଖ ଧନ ଆମର ଏଇଠି ବାବା ବାବା ହଉଛନ୍ତି ବାବା ଗଲେ ବଜାର ଆସ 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 ବାବା ନାହାନ୍ତି ବାବା ନାହାନ୍ତି ବାବା ବଜାର ଗଲେ ଆସ ମାମା ମୋବାଇଲ ଦେଖିଆ ଦେଖ ଭାଉ ଦେଖି ପାଣି ଆଣିଛନ୍ତି ଆକ୍ୱାଗାର୍ଡରୁ ଦେଖ ଏଇଠି ମୋ ଧନ ଚକୁଳି ବଇଛି देख धन तो चकुली होउची चकुली में धन खाइबो धन ପାଇଁ ଚକୁଳି ରେଡି ହେଇଗଲାଣି ए कुन्नी ଚକୁଳି କିଏ ଖାଇବ ଧନ ଖାଇବ ଏ ତାତିବ ऊ बा ऊ ए देख मो धनर वर्तमान उठी गला मो धनर छोट चकुलटा बेला उठुनी पूरा पतला चला कुआड़े चलो चकुल नहीं जाओ खाइबो चकुल नहीं जाओ चाइना दीदी जी ए चला हां हां बाबा लो बाबा आउ पारी होबनी चकुली नहीं नेला निगम मोबाइल जाना धन चकुली हे गेलानी सिजा बसिची ए बाबा ये मंदिर नहीं देखो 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 टुंगुर भोळ केंदी मम्मी मम्मी होई ए लुगा टाणुची टुंगुर भोळ जो दिन भाइराल होता मो पु से दिन जन्म होता ये टुंगुर से छाड़ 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 मु सिजा कर पानी दे दिए सिजार पानी दे सिजार पानी दे दिए आसे तापर जे आगे जाऊची सांगे सांगे
ଯେତିକି ହେଲା ସେତିକି କଲୁ ଚାଇନା ପାଇଁ ହଉ କି ହିନ୍ଦୁଦିନ ପାଇଁ ସବୁ ଯାକ କରିଦେଇ ସବୁ ଯାକ କରିକି କଷା ପାଣି ଦେଇଛି ଆସି ଛାଡ଼ିଗଲେ ଥୋଇ ଦେଇଥିଲି ଏପଟିଆ ତ ଧରିକି ନିଜେ ନିଜେ କରୁଛି। ଆଜ୍ଞା ପୁଅର ପାଣି ଟିକେ ଦେଇଦେ।